ଧଳା ଜହରର କଳା ସାମ୍ରାଜ୍ୟର ଅପରାଧୀମାନେ ସାବଧାନ, କାରଣ ଏବେ ଓଡ଼ିଆ ପୁଅ ସତ୍ୟନାରାୟଣ ପ୍ରଧାନଙ୍କୁ ମିଳିଛି ଏନ୍ସିବିର ଡିଜି ପଦବୀ। ଏନ୍ଡିଆର୍ଏଫ୍ ପରେ ଏବେ ତାଙ୍କୁ ମିଳିଛି ଏତେ ବଡ଼ ଦାୟିତ୍ୱ। ଓଡ଼ିଆ ପୁଅ ସତ୍ୟନାରାୟଣ ପ୍ରଧାନ ଏବେ ଏନ୍ସିବି ଡିଜିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ କାନ୍ଧରେ। ଆଉ ଦାୟିତ୍ୱ ନେବାର କିଛି ଦିନ ପରେ ସାମ୍ନାକୁ ଆସିଥିଲା କିଙ୍ଗ ଖାନ୍ଙ୍କ ପୁଅ ଆର୍ୟନ୍ଙ୍କ ଡ୍ରଗ୍ସ ମାମଲା। ସେତେବେଳେ ସତ୍ୟନାରାୟଣ ପ୍ରଧାନ କହିଥିଲେ ସିଏ ଯିଏ ହେଉନା କାହିଁକି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଅଭିଯୁକ୍ତକୁ ଧରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଝାଡ଼ଖଣ୍ଡ କ୍ୟାଡରର 1988 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର, ପୂର୍ବରୁ ଏନ୍ସିବିର ଡିଜି ଭାବେ ଅତିରିକ୍ତ ଦାୟିତ୍ୱରେ ଥିବା ସତ୍ୟବ୍ରତଙ୍କୁ ପୂର୍ଣ୍ଣକାଳୀନ ଡିଜିର ଦାୟିତ୍ୱ ମିଳିଛି। 2024 ଅଗଷ୍ଟ 31 ଯାଏଁ ସେ ଡିଜି ଦାୟିତ୍ୱରେ ରହିବେ। ପୂର୍ବରୁ ଏନ୍ଡିଆର୍ଏଫ୍ ଡିଜି ଥିବାବେଳେ ଓଡ଼ିଶାରେ ଅନେକ ବାତ୍ୟା ଓ ବନ୍ୟାରେ ନିଜର ଦକ୍ଷତା ଦେଖାଇଥିଲେ। ବାତ୍ୟା ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ର ସେ ନେଉଥିଲେ ନେତୃତ୍ୱ। ଓଡ଼ିଶାକୁ ମିଳିଥିବା ପ୍ରଶଂସା ପଛରେ ସତ୍ୟନାରାୟଣଙ୍କର ବଡ଼ ଭୂମିକା ଥିଲା। ଦେଶର ବଡ଼ ବିପର୍ଯ୍ୟୟ ମୁକାବିଲାରେ ସେ ପହଞ୍ଚୁଥିଲେ ପ୍ରଥମେ। କାର୍ଯ୍ୟ ଦକ୍ଷତାକୁ ଦୃଷ୍ଟିରେ ରଖି ତାଙ୍କୁ ମିଳିଛି ଏନ୍ସିବି ଡିଜିର ଦାୟିତ୍ୱ। ତାଙ୍କର କେଇ ପଦ ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରେ। ଯେମିତିକି ତାଙ୍କ ନୀତିରେ ଅଭିଯୁକ୍ତ ଯେତେ ବଡ଼ ପଦବୀରେ ଥିଲେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।